ଫାଷ୍ଟ ଆମେ ଯେଉଁ ଚିକେନଟାକୁ ନେଇଥିବା, ତାକୁ ତେଲ, ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ମ୍ୟାରିନେସନ୍ କରିଦେବା ଏବଂ ମ୍ୟାରିନେସନ୍ କରି ସାରିବା ପରେ ଚିକେନକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଯାହାଫଳରେ ଚିକେନଟି ବହୁତ ଟେଷ୍ଟ ଆସିବ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି, ବର୍ତ୍ତମାନ ଆମେ ଚିକେନ ପାଇଁ ଆଳୁ କାଟିବା। ତ ଆଳୁଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ପିସ୍ କରି ଆଳୁକୁ କାଟିବା। ଯେମିତି ଚିକେନରେ ଆଳୁଟା ଆମେ ନର୍ମାଲି ପକାନ୍ତି, ତ ସେଇ ହିସାବରେ ଆମକୁ ଆଳୁ କାଟିବାର ଅଛି। ତେଣୁ ବର୍ତ୍ତମାନ ଆମର ଚିକେନ ପାଇଁ ପିଆଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆମେ କାଟିଦେବା, ଗୋଲ ଗୋଲ କରିକି ସରୁ ସରୁ ପିସ୍ରେ ପିଆଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାଟି ନେବା। ଏବଂ 1 କେଜି ଚିକେନ ପାଇଁ ଆମେ 300 ଗ୍ରାମର ପିଆଜ ୟୁଜ୍ କରୁଛୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ପିଆଜ କାଟି ସାରିବା ପରେ ଚିକେନ ପାଇଁ ଯାହା ସବୁ ମସଲା ଆମର ରହିଛି, ତାକୁ ଚାଲନ୍ତୁ ପ୍ରସ୍ତୁତ କରିବା। କ'ଣ ସବୁ ମସଲା ରହିଛି? ଆମେ ଚିକେନ ପାଇଁ ଅଦା ରସୁଣର ବର୍ତ୍ତମାନ ଯେଉଁ ପେଷ୍ଟଟା ବନା ହେଉଛି, ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ଅଛି, ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରିପାରିବେ। ନହେଲେ ଆମ ପାଖରେ ତ ବର୍ତ୍ତମାନ ଗ୍ରାଇଣ୍ଡର ନାହିଁ, ତ ଆମେ ସେଥିପାଇଁ ଶିଳ ମାଧ୍ୟମରେ ଟେଷ୍ଟ କରୁଛୁ, ଯାହାଫଳରେ ଟେଷ୍ଟଟା ତା'ର ବି ବହୁତ ଡିଫରେଣ୍ଟ ଆସିବ, ଗ୍ରାଇଣ୍ଡର ଅପେକ୍ଷା ବହୁତ ଭଲ ଆସିବ। ତ ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ରେ ଆପଣ ଆକୁ ପେଷ୍ଟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ପ୍ରୋସିଜର୍ ଦେଖିବା। ତ ମସଲା ସମ୍ପୂର୍ଣ୍ଣ ଭାବରେ ପ୍ଲେନ୍ ହେଇସାରିଛି, ଯାହାକୁ ଆମେ ଚିକେନ୍ ୟୁଜ୍ କରିପାରିବା। ପୁରା ରଫ୍ରୁ ବର୍ତ୍ତମାନ ପୁରା ପ୍ଲେନ୍ ହେଇଯାଇଛି ମସଲା। ତ ଚାଲନ୍ତୁ, ଚିକେନ୍ ପାଇଁ ଯାହା ଯାହା ସବୁ ଆବଶ୍ୟକ ସାମଗ୍ରୀ ବର୍ତ୍ତମାନ ଆମେ ଯୋଗାଡ଼ କରିନେଇଛୁ। ତ ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। କଡ଼େଇରେ କିଛି ତେଲ ଗରମ କରି ସେଥିରେ କଟା ଯାଇଥିବା ଆଳୁଟିକୁ ସମ୍ପୂର୍ଣ୍ଣ ଭାବରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଭାଜି ନିଅନ୍ତୁ, ଯାହାଫଳରେ ଆଳୁର କଲର୍ଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆଳୁଟିକୁ ଆପଣ ଭାଜନ୍ତୁ। ଏବଂ ବର୍ତ୍ତମାନ ଆଳୁ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇ ସାରିଛି। ତ ଏହାପରେ ଏହାକୁ ଗୋଟେ ଜାଗାକୁ କାଢ଼ି ସାରିବା ପରେ କାଢ଼ି ଦେବେ ଏବଂ କାଢ଼ି ଦେଲା ପରେ ଚିକେନ୍ ପାଇଁ ଯାହା ଯାହା ସବୁ ନେକ୍ସଟ ପ୍ରୋସିଜର୍ ରହିଛି, ତାକୁ ଆରମ୍ଭ କରିବା ଚାଲନ୍ତୁ। କଡ଼େଇରେ ବର୍ତ୍ତମାନ କିଛି ତେଲ ଗରମ କରନ୍ତୁ ଏବଂ ତେଲଟି ଗରମ ହୋଇସାରିଲା ପରେ ସେଥିରେ କଟା ଯାଇଥିବା ପିଆଜକୁ ଆପଣ ପକାଇ ଦିଅନ୍ତୁ ଏବଂ ପିଆଜକୁ ପକାଇ ସାରିବା ପରେ ତାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜନ୍ତୁ ଏବଂ ଯାହାଫଳରେ ସେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ପିଆଜକୁ ଆପଣ ଭଲ ଭାବରେ ଭାଜି ନିଅନ୍ତୁ, ଯାହାଫଳରେ ଚିକେନର ଟେଷ୍ଟଟା ଆହୁରି ଗେନ୍ କରିବ, ଚିକେନ୍ ଟେଷ୍ଟଟା ଆହୁରି ଭଲ ଲାଗିବ ଖାଇବା ପାଇଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ପିଆଜ ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସୁଛି। ତ ଆଉ ଟିକିଏ ଅଳ୍ପ ସମୟ ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ରଖିଥିବା ପେଷ୍ଟ କରିକି ମସଲାକୁ ଆଡ଼୍ କରିବୁ। ଅଦା ରସୁଣ ଯେଉଁ ପେଷ୍ଟ ଯେଉଁ ଅଛି, ସେଇଟା ବର୍ତ୍ତମାନ ଆମେ ଆଡ଼୍ କରିବୁ। ପିଆଜ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଆମେ ଆଡ଼୍ କରିଦେଲୁ ସେଥିରେ ଏବଂ ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ କିଛି ସମୟ ପାଇଁ ତାକୁ ଆପଣ କଷନ୍ତୁ ଭଲ ଭାବରେ। ଯେମିତି ଅଦା ରସୁଣର ବାସ୍ନାଟା ମସଲାରୁ ନ ଯାଇକି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନିଅନ୍ତୁ, ଯାହାଫଳରେ ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବଂ ଚିକେନ ଯେଉଁ ମସଲାରୁ ଯେମିତି ଅଦା ରସୁଣ ବାସ୍ନା ଯେପର୍ଯ୍ୟନ୍ତ ନ ଯାଇଥିବ, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନିଅନ୍ତୁ। ବର୍ତ୍ତମାନ ମସଲା ଅଧା ହେଇ ଆସିଲାଣି। ତ ଆମେ ଏଥିରେ ବର୍ତ୍ତମାନ ଜିରା ଗୁଣ୍ଡ ଆଡ଼୍ କରିବା। ତ ଭଲ ଭାବରେ ଜିରା ଏବଂ ଧନିଆ ଗୁଣ୍ଡକୁ ଏଥିରେ ମସଲାରେ ଆଡ଼୍ କରିବେ ଏବଂ ଆଡ଼୍ କଲା ପରେ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତ ଦେଖିପାରୁଥିବେ, ମସଲା ବର୍ତ୍ତମାନ 90% ହେଇଯାଇଛି। ତ ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ମ୍ୟାରିନେସନ୍ ହେଇକି ଯେଉଁ ଚିକେନଟି ଆମର ରହିଛି, ସେଥିରେ ଏଟା ଆଡ଼୍ କରାଯିବ। ତ ଆଉ ଅଳ୍ପ ସମୟ ଭିତରେ ମସଲାଟି ସମ୍ପୂର୍ଣ୍ଣ ହେଇଯିବ। ତ ବର୍ତ୍ତମାନ ଆମେ ଏଥିରେ ଚିକେନଟିକୁ ଆଡ଼୍ କରିବା, ଯେଉଁ ଚିକେନ ଆମେ ମ୍ୟାରିନେସନ୍ କରି ଆଗରୁ ରଖିଥିଲେ। ତ ଚିକେନ ଆଡ଼୍ କରିସାରିଲା ପରେ ଚିକେନଟିକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ଏବଂ ମିକ୍ସ କରିବା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଫଳରେ ଚିକେନଟି ବହୁତ ଭଲ ଭାବରେ ସିଝିଯିବ ଏବଂ ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। 10ରୁ 15 ମିନିଟ୍ ଘୋଡ଼େଇ ରଖି ସାରିବା ପରେ ତ ଦେଖନ୍ତୁ, ଚିକେନଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଯାଇଛି ଏବଂ ଭଲ ଭାବରେ କଷି ହେଇଯାଇଛି। ଗୋଟେ ବହୁତ ଭଲ ସ୍ମେଲ୍ ମଧ୍ୟ ଏଥିରୁ ଆସୁଛି। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଫଳରେ ଚିକେନର ବାସ୍ନା ସ୍ମେଲଟା ତା ଭିତରେ ମିକ୍ସ ହେଇକି ଭଲ ଭାବରେ ରହିଯିବ। ବର୍ତ୍ତମାନ ଦେଖିପାରୁଥିବେ, ଚିକେନରେ ବର୍ତ୍ତମାନ ପାଣି ସବୁ ଯେମିତି ଠିକ୍ଠାକ୍ ହୋଇଯାଇଛି। ତ ବର୍ତ୍ତମାନ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଚିକେନର ଟେଷ୍ଟ ଆହୁରି ବଢ଼ାଇବା ପାଇଁ କିଛି ଗରମ ମସଲା ଆଡ଼୍ କରିଦିଅନ୍ତୁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆମର ବ୍ୟାଚଲର୍ ଚିକେନ୍। ତ କଲର୍ଟା ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ, ଟେଷ୍ଟ କରି ଦେଖିବା ଚିକେନଟା କେମିତି ହେଇଛି। ଧନ୍ୟବାଦ। କେମିତି ହେଇଛି ଚିକେନ୍? ମସ୍ତ ହେଇଛି।